ଜଗନ୍ନାଥ ମୋ ଭାଇ। ଏବେ ଆମ ଓଡ଼ିଶାର ଗୋଟେ ବ୍ରହ୍ମ ମାତିଛି କ'ଣ ଜାଣିଛନ୍ତି? କଥା ହେଲା ଏଇଆ, ନିଜେ କିଛି ନ କରୁଥିବା ଲୋକ ତାଙ୍କ ମନରେ ଏମିତି ଗୋଟେ ବ୍ରହ୍ମ ପାଳିକି ରଖିଛନ୍ତି ଯୋଉଟାକି ଆମେ ତ କିଛି କରିପାରୁନୁ। ଆଉ ବାକି ଯୋଉମାନେ କରୁଛନ୍ତି ଆମେ ତାକୁ କେମିତି ହଇରାଣ କରିବା, ଥଟ୍ଟା କରିବା, ମଜାକ ଉଡ଼େଇବା, ଆଉ ଏଇସବୁ ବ୍ରହ୍ମରେ ରହୁଛନ୍ତି। ନା କେବେ ଶିଖିବାକୁ ଚାହୁଁଛନ୍ତି ନା ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ତ ଅଲଗା ଲୋକଙ୍କୁ କେମିତି ହଇରାଣ କରିବା ଆଉ ମଜାକ ଉଡ଼େଇବା ଏସବୁ ବହୁତ ଭଲ ଭାବରେ ଜଣାଅଛି। ଭାଇ ଦେଖ, ପର୍ଯ୍ୟନ୍ତ ତମେ ତମ ନିଜ କାମରେ ଫୋକସ୍ ନ କରିଛ, ତମେ ଆଗକୁ ଯାଇପାରିବ। ତମକୁ ଆଗକୁ ଯିବାକୁ କେହି ଅଟକେଇ ନାହାନ୍ତି, ତମେ ନିଜେ ତମ ନିଜେ କରୁଛ। ବୁଝିପାରିଲ? ବାକି ଟିକେ ମୋ କଥା ମନେ ଦେଇକି ଭାବିବ, ଶୁଣିବ, ବୁଝିବ ହେଲା ମୁଁ କ'ଣଟା କହୁଛି। ମୁଁ ଏମିତି ସାଧାରଣ ଖାଲି ଭିଡ଼ିଓ ଆସିକି କରିଦେଉନି, ମନ ଇଚ୍ଛା ରଖି ଦେଉନି। ମୋ ଜୀବନର ମାନେ ଯାହା ଘଟୁଛି ସେଇଆ ହିଁ କହୁଛି। ମୁଁ ଏଠି ଫାଲତୁ ବକୱାସ କରିବାକୁ ଆସିନି ତମ ଆଗରେ, ନା ଷ୍ଟାଇଲ୍ ମାରିବାକୁ। ଯଦି ଅଧିକ କହିଥିବି ତାହେଲେ ମୋତେ କ୍ଷମା କରିବ। ଜୟ ଜଗନ୍ନାଥ।